ବାପାଙ୍କ ଗାଡ଼ି ପଛପଟେ ବସିକି ବୁଲିବାକୁ କାହାକୁ ବା ଭଲ ନ ଲାଗେ। ସୋ ଆଜି ବାବାଙ୍କ ସାଙ୍ଗରେ ମୁଁ ବସି ବାହାରିଲି ବୁଲିବାକୁ। ସ୍ତ୍ରୀର ଅତ୍ୟାଚାର ସହି ନପାରି ସ୍ୱାମୀକୁ ମିଳିଲା ଆମରି ଗାଡ଼ି ସାମ୍ନାରେ ସୁଇସାଇଡ଼ କରିବାକୁ, ବଟ୍ ଠିକ୍ ଟାଇମ୍ରେ ବାପା ବ୍ରେକ୍ ମାରିକି ତାକୁ ବଞ୍ଚେଇ ଦେଲେ। ସ୍ୱାମୀମାନଙ୍କର ଯେଉଁ ଦୁଃଖ ନା, କ'ଣ କରିବା ଆଉ, ଛାଡ଼। ଗାଁ ଗହଳିର ରାସ୍ତା ବର୍ଷା ଦିନେ ଯେମିତି ହେଇଥାଏ ନା, ଲୋକମାନେ ଏଠି ମାଛ ଚାଷ ବି କରିପାରିବେ। ବଟ୍ ସେ ଯାହା ହଉ ନା କାହିଁକି, ଗାଁ ଗହଳିର ସୁନ୍ଦରତା କୌଣସି ସହରରେ ବି ନାହିଁ। ତାପରେ ଆମେ ଯାଇକି ପହଞ୍ଚିଲୁ ଜଣଙ୍କ ଘରେ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଉଥିଲା। ବାପା ସେଠିକୁ ଯାଇଥିଲେ ତାଙ୍କ ପୂଜା ପାଇଁ ବିଶ୍ୱକର୍ମା ମୂର୍ତ୍ତି ଚଏସ୍ କରିବାକୁ। ଆପଣମାନେ ଦେଖୁଥିବେ, ଏଇଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଣ୍ଡ ଲାଷ୍ଟକୁ ମୋ ନଜର ଯାଇକି ପଡ଼ିଲା ଏଇ ଦୁଇଟି ମୂର୍ତ୍ତି ଉପରେ, ଯେଉଁଟା ବହୁତ ସୁନ୍ଦର ଦିଶୁଥିଲା ମୋତେ। ତାପରେ ସେଠୁ ବାହାରି ଆମେ ଚାଲିଲୁ ମାର୍କେଟ, କାରଣ ଆଜି ମୋର ବହୁତ ଇଚ୍ଛା ହେଉଥିଲା ମାଛ ଖାଇବାକୁ। ସେଠି ନନଭେଜ୍ର ବହୁତ ସାରା ଭେରାଇଟିଜ୍ ଥିଲା, ଯେମିତିକି କଙ୍କଡ଼ା, ଚିଙ୍ଗୁଡ଼ି, ମାଛ। ବଟ୍ ମୁଁ ତ କଙ୍କଡ଼ା ଖାଏନି, ସୋ ଚିଙ୍ଗୁଡ଼ି ଆଉ ମାଛ ନେଇକି ଆମେ ଚାଲିଲୁ ନୂଆପଡ଼ାରେ ଥିବା ଏକମାତ୍ର ଗ୍ରାମୀଣ ଦୋକାନକୁ। ସେଠି କିଣିଲୁ ବାପାଙ୍କ ପାଇଁ କିଛି ମିଲେଟ୍ସ ଆଣ୍ଡ ଘର ପାଇଁ ହଳଦୀ ଆଉ କିଛି ଟାଇପ୍ସର ଡାଲି। ବର୍ଷା ଦିନରେ ଗରମ ଗରମ ଜଲେବିର ମଜା ଉଠାଇବା ପାଇଁ ଜଲେବି କିଣି ଆମେ ଚାଲିଲୁ ଘରକୁ। ସୋ ଆଜି ପାଇଁ ଏତିକି। Bye bye.